दिल्ली तो हाँ हाँ अरे जाऊंगा लगे ଏବେ ମୁଁ ବାଲୁଗାଁରେ ଆସିକି ମୁଁ ଏବେ ଆମ ଗାଁକୁ ଯାଉଛି ଯେହେତୁ ମୋ ବୋଉ ଆସିଥିଲେ ତ ତାକୁ ଛାଡ଼ିବା ପାଇଁ ଯାଉଛି। ତ ମୁଁ ଏବେ ରାସ୍ତାରେ ଅଛି, ମୁଁ ମାନେ ପହଞ୍ଚିନି। ଆଉ ମୁଁ କ'ଣ ପାଇଁ ଯାଉଛି, କ'ଣ ସପିଂ କଲି ଆପଣଙ୍କୁ ନିଶ୍ଚିନ୍ତ କହିବି। ତ ଆଜି ଯେହେତୁ ମୁଁ ଯାଉଛି ମାର୍କେଟ ଯାଉଛି, ଆମ ଗାଁକୁ ଯାଉଛି ବାଣପୁର ଆମ ଗାଁ। ତ ବାଣପୁର ଯାଉଛି ତ ମୁଁ ବହୁତ ଖୁସି ଅଛି। ତ ମୁଁ ଆଜି ବହୁତ ଖୁସି ଅଛି ଯେହେତୁ ମୁଁ ଗାଁକୁ ଯାଉଛି। ବହୁତ ଦିନ ତଳେ ମୁଁ ଆଜି ଗାଁକୁ ଯାଉଛି। ଗାଁକୁ ଯିବା ପାଇଁ ମାନେ ଚାହିଁଲେ ବି ଆମେ ଯାଇପାରୁନା, ଯେହେତୁ ଶାଶୁଘର ବୋଉ ହଠାତ୍ କିନା ଯାଇପାରିବୁନି। ତ ମେନ୍ କଥା ହଜବେଣ୍ଡଙ୍କର ପରମିସନ୍ ମିଳିଲେ ହିଁ ଆମେ ଯାଉ। ତ ଆମ ସାର୍ଙ୍କୁ 10 ଦିନ ପୂର୍ବରୁ ମୁଁ ମନେଇବାକୁ ପଡ଼ିଥିଲା ମୋତେ ଯେ ଗାଁକୁ ହଁ ଟିକେ କହିଲେ ମୁଁ ଗାଁକୁ ଯିବି। ଯେତେ ଶାଶୁଘର ଭଲ ହେଲେ ବି ବାପାର ଝିଅର ମନ ଥାଏ, ବାପାର ଗାଁର ମନ ଥାଏ ଝିଅର। ଆଉ ତାର ବହୁତ ଇଚ୍ଛା ଥାଏ ମୁଁ ଗାଁକୁ ଯିବି। ତ 10 ଦିନ ମନେଇଲା ପରେ ସିଏ ରାଜି ହେଲେ, ହଁ କଲେ। ତ ଫାଇନାଲି ମୁଁ ଏବେ ଯାଉଛି। फाइनाली ମୁଁ ଆଉ ଅଳ୍ପ ସମୟ ଭିତରେ ଆମ ଗାଁରେ ପହଞ୍ଚିଲି। ବାଣପୁରରେ ଆସିକି ଏବେ ପହଞ୍ଚିଗଲି। ଯାଉଛି ଅଳ୍ପ ସମୟ ଭିତରେ ପହଞ୍ଚିବି। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଆମ ଗାଁ ବାଣପୁର। ଏଇଟା ହେଉଛି ବାଣପୁର କଲେଜ ଛକ। ବାଣପୁର କଲେଜ ଛକ ଆଗକୁ। दिल्ली तो हाँ हाँ अरे जाऊंगा लगे पठेबू राजू ଆଉ ଟିକେ ମାଉସ ମାଂସଟା ହେଲା, ଆଉ ଟିକେ ମୋଟାର ଯୋଉ ଘୁଙ୍ଗୁରଟା ମୋଟାର ସାଧା ହେଲେ ବି ଚଳିବ ସେ ଟାଇପର। ହଁ ହଁ ସେ ଟାଇପର। ନାଇଁ ମଝିରେ ମଝିରେ। ଗାଲୁ ସେଟା ହଉଛି ଭଲ ଏତିକି ବୁଝି ମତେ ମତେ ଏତିକି ବୁଝି ହବ କି? ଆଉ ଟିକେ ଲମ୍ବା ଦେଖ, ଛୋଟ ହେଇଯିବ ଧୋଇଲା ପରେ। ଆଗ ଗୋଟେ ଷ୍ଟାଇଲିଂ କିଛି ନାହିଁ, ସବୁ ଚେନ୍ ଆସିବ। ଗୋଲେଇ କରିବି ନାହିଁ କେତେ ଭଲ ଅଛି। ମୁଁ ଏବେ ଆସିଲି, ଫାଇନାଲି ଯାଇଥିଲି ଆସିଲି, ଏବେ ଆସିକି ପହଞ୍ଚିଲି। ଦେଖିବା ଆଜି ସବୁ କ'ଣ ମୁଁ ଆଣିଛି, କିନ୍ତୁ ମୁଁ ଦେଖେଇ ପାରିନଥିଲି। ମୁଁ ଆଜି କ'ଣ ଆଣିଲି ଆସନ୍ତୁ ଦେଖିବା।
से देखिली से तो भलसे देखागला। ये कानर हलटा मुझे धरिक आसली डेली यूज जीतरा बड़ बड़ कानर गुड़ाक तो आउ पाउच हलटा भी धरिक आसली एटा फिटुनी पाउच हलटा भी आनली ब्रेसलेट पाउच हलटा आनली केमती लगुच पाउच वीडियो को मोर देखंतु मो चैनल जो मान नुआ अछंती मो चैनल को लाइक शेयर सब्सक्राइब निश्चिंत करंतु बेल आइकन को जहाँ फल भी मोर सब वीडियो नोटिफिकेशन आपन पाखरे खूब शीघ्र जाई पहुंच जिवो आपन वीडियो देखि पारिबे।